ଧୁମଧାମରେ ପାଳନ ହୋଇଛି ଛଟ ପୂଜା। କେନ୍ଦୁଝର ଜିଲ୍ଲା ଯୋଡ଼ା ସୋନା ନଦୀଠାରେ ଭକ୍ତମାନଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଛଟ ପୂଜା ପାଇଁ ଉତ୍ସବ ମୁଖର ସାରା ଦେଶ। ଆଜି ଛଟ ପୂଜାରେ ସୂର୍ଯ୍ୟ ଦେବତା ଓ ଛଟି ମାତାଙ୍କୁ ପୂଜା କରାଯାଏ। ଏହି ପୂଜା ମୁଖ୍ୟତଃ ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଓଡ଼ିଶାରେ ପାଳନ କରାଯାଇଥାଏ। ଏହି ପର୍ବ ପାଳନ କଲେ ପରିବାର ସୁଖ ସମୃଦ୍ଧି ଆସିଥାଏ ବୋଲି ଆସ୍ଥା ଏବଂ ବିଶ୍ୱାସ ରହିଛି। ଯୋଡ଼ା ସୁନା ନଦୀରେ ବୁଡ଼ ପକାଇ ଶ୍ରଦ୍ଧାଳୁ ବେଶ ଧୁମଧାମରେ ପୂଜାର୍ଚ୍ଚନା କରିଛନ୍ତି। ଛଟ ପୂଜାର ବିଧିବଦ୍ଧ ଭାବେ ବିଭିନ୍ନ ଜଳାଶୟରେ ଏନେଇ ଭକ୍ତଙ୍କ ସମାଗମ ହୋଇଛି। ପୂଜା ଦିନରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ବର୍ତ୍ତଧାରୀମାନେ ପୂଜା କରିଥାନ୍ତି। ଦୀପାବଳିର ଛଅ ଦିନ ପରେ ଏହି ପର୍ବ ପାଳନ କରାଯାଏ। ସେହିପରି ଆଜି କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଛଟ ପୂଜା ପାଳନ କରାଯାଉଛି। ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମ ରିପୋର୍ଟ, ସତ୍ୟମ ଟିଭି। ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।